ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ଦାବିରେ ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାର ମାରୁତି ସେନା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ। ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ଆହ୍ୱାନ କ୍ରମେ ପୂର୍ବରୁ 20 ଗୋଟି ସାଂଗଠନିକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର ମାରୁତି ସେନା ସଂଗଠନ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର ମାରୁତି ସେନା ସଦସ୍ୟ ପ୍ରିୟବ୍ରତ ନାୟକ, ଅଶୋକ ସେଠୀ, ସୁଶୀଲ ପାତ୍ର, ବିଭୁଦତ୍ତ ଦେହୁରୀ, ଜ୍ଞାନେନ୍ଦ୍ର ଜେନା ଓ ଚାମ୍ପେଶ୍ୱର ସେଠୀ ପ୍ରମୁଖ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କୁ ସିବିଆଇ ତଦନ୍ତ ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁରୂପ ଭାବେ ମୟୂରଭଞ୍ଜ ମାରୁତି ସେନା ସଭାପତି ରଞ୍ଜିତ ରାଉତ, ଉପସଭାପତି ଆଲୋକ ବେହେରା, ଶ୍ରୀମତୀ ମହନ୍ତ, ପୁଣ୍ଟା ହାଁସଦା, ଗଣେଶ୍ୱର ମହନ୍ତ, ଶୁଭସ୍ମିତା ଦତ୍ତ, ଅଙ୍ଗନ ଗନ୍ତାୟତ, ରମାକାନ୍ତ ବେହେରା ଓ ଧର୍ମୁ କାଲାଣ୍ଡି ପ୍ରମୁଖ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଗୁଡ଼ିକ ଯଦି ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ କରାନଯାଏ, ମାରୁତି ସେନାର 30 ଗୋଟି ସାଂଗଠନିକ ଜିଲ୍ଲାର ସଦସ୍ୟମାନଙ୍କୁ ନେଇ ଜେଲ୍ ଭର ଆନ୍ଦୋଳନ କରାଯିବା ସହ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁର ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି।